ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ମାନଙ୍କୁ ଆଜି 5G ନେଟୱାର୍କ ବିଷୟରେ କହିବି, ଯେଉଁଟାକି ଆମର ଭୁବନେଶ୍ୱରରେ ଲଞ୍ଚ ହେଇସାରିଛି, ପ୍ଲସ୍ କଟକରେ ବି ଲଞ୍ଚ ହେଇସାରିଛି। ଜିଓ ତରଫରୁ ଏଇଟା ବିଲକୁଲ ଫ୍ରିରେ ଦିଆଯାଉଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ଜିଓରେ କେମିତି ଆପଣମାନଙ୍କୁ ମେସେଜ ଆସିଥିବ, ଯେଉଁଥିରେ କି ଆମର ଲେଖା ହେଇଛି ଅନଲିମିଟେଡ। ଇଏ ଦେଖନ୍ତୁ, ଏଇଭଳି ଗୋଟେ ମେସେଜ ଆସିଥିବ ଆପଣଙ୍କୁ। ଆପଣଙ୍କ ପାଖରେ 5G ଅଛି, ଆପଣଙ୍କ ନମ୍ବରରେ ଜିଓ ୱେଲକମ୍ ଅଫର ଦିଆଯାଇଛି। ବିନା କୌଣସି ଅତିରିକ୍ତ ମୂଲ୍ୟରେ ଆପଣ 1 Gbps ପର୍ଯ୍ୟନ୍ତ ସ୍ପିଡ଼ରେ ଟ୍ରୁଲି ଅନଲିମିଟେଡ୍ 5G ଡାଟା ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଫ୍ରି ରହୁଛି। କିଛି ଦିନ ପାଇଁ ଆପଣମାନଙ୍କର ଫ୍ରିରେ ଦିଆଯାଇଛି, ଆପଣ ଏଟାକୁ ବ୍ୟବହାର କରିପାରିବେ ଫ୍ରିରେ। ଆଉ ଏଇଠି ମୋର 4G ପ୍ଲସ୍ ଆସୁଛି, କାହିଁକିନା ନେଟୱାର୍କ ଟିକେ ଫ୍ଲକ୍ଚୁଏଟ୍ ହେଉଛି, ବେଳେବେଳେ 5G ଆସୁଛି, ବେଳେବେଳେ 4G ପ୍ଲସ୍ ଆସୁଛି। ମୁଁ ଆପଣମାନଙ୍କୁ ମାଇଁ ଜିଓରେ ଯାଇ ଦେଖେଇ ଦେଉଛି। ଆପଣମାନଙ୍କୁ ମାଇଁ ଜିଓ ଆପ୍ରେ ଆପଣ ଦେଖିପାରିବେ, ଆପଣମାନଙ୍କ ପାଇଁ ଗୋଟେ ୱେଲକମ୍ ଅଫର୍ ଲେଖା ହେଇଥିବ, ଯେଉଁଟାକି ଆପଣ ଜାଣିପାରିବେ ଯେ ନାଇଁ ଆପଣମାନଙ୍କୁ ଫ୍ରି। ଏଠି କଂଗ୍ରାଚୁଲେସନ୍, ୟୁ ହାଭ୍ ବିନ୍ ଅପଗ୍ରେଡେଡ୍ ଟୁ ଜିଓ ୱେଲକମ୍ ଅଫର୍ ଅନଲକ୍ ଟୁ 5G ନାଓ। ଏମିତି ଗୋଟେ ମେସେଜ ଆପଣମାନଙ୍କୁ ଆସିଥିବ। ଏଇଟା ଦେଖନ୍ତୁ, 5G ଟ୍ରାଏଲ୍ ଅନଲିମିଟେଡ୍ ଲେଖା ହେଇଛି, ଯେଉଁଟାକି ଆପଣମାନେ ଅନଲିମିଟେଡ୍ ପାଇଁ ୟୁଜ୍ କରିପାରିବେ ଆଉ ଫ୍ରିଲି ମଜା ନେଇପାରିବେ ଆପଣଙ୍କର ଡେଟା ପ୍ୟାକ୍ର। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ମିଳୁଛି, ଟିଲ୍ ଦ ଟାଇମ୍ ଫୁଲ୍ ଫ୍ଲେଜେଡ୍ କାମ ହେଇନି, ଆପଣମାନଙ୍କୁ ମୁଁ ଯାହା ଜାଣିଛି ଫ୍ରିରେ ମିଳିବ, ଯେ ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜେଡ୍ କାମ ନ ହେଇଛି। ଠିକ୍ ଅଛି, ଦେଖନ୍ତୁ। ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣ ଜାଣିବେ ଆପଣଙ୍କ ଡିଭାଇସ୍ରେ 5G ସପୋର୍ଟ କରୁଛି ନା ନାହିଁ ବୋଲି। ଦେଖନ୍ତୁ, ଆପଣ ସେଟିଂସକୁ ଯିବେ। ସେଟିଂସରେ ଏଇଠି ମୋବାଇଲ ନେଟୱାର୍କକୁ ଯିବେ। ମୋ ନମ୍ବର ମୁଁ ଚୁଜ୍ କଲି ସିମ୍। ଏଇଠି ଦେଖନ୍ତୁ ଆପଣଙ୍କର ଅପସନ୍ ଆସୁଛି 4G, ଆଉ ଏଇଠି ଦେଖନ୍ତୁ 5Gର ଅପସନ୍ ଆସୁଛି। ଏଇଟା କଲେ ଆପଣଙ୍କର 5G ନେଟୱାର୍କ ଯେତେବେଳେ ଥିବ 5Gର ଆସିବ ନେଟୱାର୍କ। ଇଏ କାହିଁକିନା ଟିକେ ସ୍ଲୋ, ଯେହେତୁ ନେଟୱାର୍କ ବେଳେ ଫ୍ଲକ୍ଚୁଏଟ୍ ହେଉଛି, ସେଥିପାଇଁ 5Gର ସବୁବେଳେ ଆସୁଛି, ମଝିରେ ମଝିରେ ଆସୁଛି, ମଝିରେ ମଝିରେ ମୋଷ୍ଟ ଅଫ୍ ଦ ଟାଇମ୍ ଆସୁଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ଯଦି ଆପଣମାନଙ୍କର ଏବେ ଆସିଯିବ। ଆମେ ଚେଞ୍ଜ କଲା ମାନେ ଏଠି ଦେଖନ୍ତୁ ଆସିଗଲା 5G। ତ ଆପଣମାନଙ୍କୁ ମିଳିବ, ଆରାମସେ ଆପଣ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ କହିଦେଲି କେମିତି କ'ଣ ଦେଖିବାର ଅଛି। ଆପଣ ଯାଇକି ଦେଖିପାରିବେ ଆପଣଙ୍କର ଡିଭାଇସ୍ରେ ସପୋର୍ଟ ଅଛି ନା ନାହିଁ। ଯଦି ସପୋର୍ଟ ଅଛି, ତାହେଲେ ଆପଣ ଅନଲିମିଟେଡ୍ ୟୁଜ୍ କରନ୍ତୁ, ଆରାମସେ ୟୁଜ୍ କରନ୍ତୁ, କିଛି ଟେନସନ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲେ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଆପଣମାନଙ୍କୁ ମୁଁ ପ୍ଲସ୍ ଏଥିରେ ଆଟାଚ୍ କରିଦେବି ସ୍ପିଡ୍ ଟେଷ୍ଟିଂର ଗୋଟେ। ଆପଣ ଦେଖିନେବେ କି ଭୁବନେଶ୍ୱରରେ କେତେ ସ୍ପିଡ଼୍ରେ ଆସୁଛି 5G ନେଟୱାର୍କ, କେତେ ସ୍ପିଡ୍ ଦିଆଯାଉଛି। ମୁଁ ସ୍ପିଡ୍ ଟେଷ୍ଟ କରିଥିଲି, ପାଖାପାଖି 200 ସମଥିଙ୍ଗ Mbps ସ୍ପିଡ଼ରେ ବର୍ତ୍ତମାନ ଦେଉଛି। ଆଉ ଡାଉନଲୋଡ଼ ବି ବହୁତ ଫାଷ୍ଟ ହେଉଛି, ମାନେ 2GB 3GBର ମୁଭି 1 ମିନିଟ୍ 1.5 ମିନିଟ୍ରେ ଡାଉନଲୋଡ଼ ହେଇଯାଉଛି ଆରାମସେ। ତ ଆପଣ ମଜା ନିଅନ୍ତୁ 5Gର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି କିଛି 5G ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର କିଛି ବି ସଲ୍ୟୁସନ୍ ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟରେ ଜଣାଇ ପାରିବେ। ମୁଁ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବି। କିଛି ବି 5G ରିଲେଟେଡ଼୍ ପ୍ରୋବ୍ଲେମ୍ ହେଲା କି ଆପଣ କୌଣସି ଅସୁବିଧା ହେଲା, ଦେଖନ୍ତୁ 4G ପୁଣି ଚେଞ୍ଜ ହେଇଗଲା 5Gରୁ। ଏମିତି ଟିକେ ଫ୍ଲକ୍ଚୁଏଟ୍ ହେଉଛି। ଆପଣ 5G ନେଟୱାର୍କ ଥିଲାବେଳେ ଆପଣ ଆରାମସେ ଫ୍ରିରେ ହିଁ ୟୁଜ୍ କରିପାରିବେ। ଆଉ ହଁ, ଏଇ ଡେଟାଟା ଆପଣଙ୍କର ସମସ୍ତଙ୍କ ପାଖକୁ, ଯାହା ପାଖକୁ ମେସେଜ୍ ଆସିଛି, ସମସ୍ତଙ୍କୁ ଫ୍ରିରେ ମିଳିବ। ଆରାମରେ ଆପଣ 5G ଡିଭାଇସ୍ ଅଛି ଯଦି ୟୁଜ୍ କରିପାରିବେ। ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଚ୍ୟାନେଲଟିକୁ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଏଥିରେ ସ୍ପିଡ୍ ଟେଷ୍ଟର ଆଟାଚ୍ କରିଦେଉଛି, ଆପଣ ଦେଖନ୍ତୁ କେତେ ସ୍ପିଡ଼ରେ ଆସୁଛି। ଥ୍ୟାଙ୍କ ୟୁ, ଥ୍ୟାଙ୍କସ୍ ଏ ଲଟ୍।